ତଥ୍ୟରେ ନାହିଁ ତାଳମେଳ, ପରି ହେବ କି ନ୍ୟାୟରୁ ବଞ୍ଚିତ। ବୋଥ୍ରା କହୁଛନ୍ତି ହତ୍ୟା ପରେ ହୋଇଥିଲା ଦୁଷ୍କର୍ମ ଉଦ୍ୟମ। କନଫେସନାଲ ଷ୍ଟେଟମେଣ୍ଟ କହୁଛି ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା। ଦୁଇଟି ତଥ୍ୟରୁ କେଉଁଟା ଠିକ୍? ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜକୁ ନେଇ ଏବେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ହେଉଛି ସରୋଜର କନଫେସନାଲ ଷ୍ଟେଟମେଣ୍ଟ। ସରୋଜର ବୟାନ ଆଧାରରେ, ଯାହାକୁ ଲିଖିତ ଆଧାରରେ ବନାଇଛନ୍ତି ତଦନ୍ତକାରୀ ଅଧିକାରୀ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ସରୋଜ ପ୍ରଥମେ ସେକ୍ସ ପାଇଁ ପରୀର ଡ୍ରେସ୍ ଖୋଲି ଦେଇଥିଲା, ଏହାପରେ ଧରାପଡ଼ିଯିବା ଭୟରେ ହଠାତ୍ ତାର ମନୋଭାବରେ ପରିବର୍ତ୍ତନ ହୋଇଥିଲା, ସାଙ୍ଗେ ସାଙ୍ଗେ ତଣ୍ଟି ଚିପି ହତ୍ୟା କରିଥିଲା ସରୋଜ। ଏବେ ଶୁଣନ୍ତୁ କ'ଣ କହିଥିଲେ ଅରୁଣ ବୋଥ୍ରା। ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ, ଯେଉଁ ରୁମ୍ ଅଛି ପଛ ପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି, ଫାର୍ଷ୍ଟ ହି ରିମୁଭ୍ ଦି ଫ୍ରକ୍ ଆଣ୍ଡ ଦେନ୍ ହି ଟ୍ରାଏ ଟୁ ରିମୁଭ୍ ଦି ଲେଗିଙ୍ଗସ୍। ଯେଉଁ ଝିଅମାନେ ଲେଗିଙ୍ଗସ୍ ପିନ୍ଧନ୍ତି, ସେ ଲେଗିଙ୍ଗ ଥିଲା ସେ ଝିଅର, ସେ ଲେଗିଙ୍ଗ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ ପ୍ରୋଟେଷ୍ଟେଡ୍, ବଟ୍ ହି ସେଜ୍ ଦ୍ୟାଟ୍ ସି ଷ୍ଟାର୍ଟେଡ୍ କ୍ରାଇମ୍। ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। ହି ଆଡମିଟ୍ସ ଦ୍ୟାଟ୍ ଆଇ ହାଭ୍ ଷ୍ଟ୍ରାଙ୍ଗୁଲେଟେଡ୍ ଇନ୍ ମାଇ ନେକେଡ୍ ହ୍ୟାଣ୍ଡସ୍, ତାର ତଣ୍ଟି ସେ ଚିପି ଦେଇଛି। ଦି ଗର୍ଲ ଡାଇଡ୍। ବଟ୍ ଦି ମୋଷ୍ଟ ୱିୟର୍ଡ ଆଣ୍ଡ ଅନଫର୍ଚୁନେଟ୍ ପାର୍ଟ କମ୍ସ ନାଓ। ଇଭନ୍ ଆଫ୍ଟର ଦି ଗର୍ଲ ଡାଇଡ୍, ହି ଟ୍ରାଏ ଟୁ ହାଭ୍ ସେକ୍ସ ୱିଥ୍ ହର୍, ଦ୍ୟାଟ୍ ଇଜ୍ ୱିଥ୍ ଦି ଡେଡ୍ ବଡି, ୱିଚ୍ ଇଜ୍ ଏ ଭେରି ୱିୟର୍ଡ ଥିଙ୍ଗ୍ ଆକ୍ଚୁଆଲି, ଭେରି ୱିୟର୍ଡ ଆଣ୍ଡ ଭେରି ଇରି ଥିଙ୍ଗ୍ ଆକ୍ଚୁଆଲି। ଆମେ ଏ ଜିନିଷକୁ ଶୁଣିକି ନେଚୁଲି, ଏଜ୍ ଆଇ ଟୋଲ୍ଡ, ମୋର ବି 22 ବର୍ଷ ଚାକିରି ହେଇଗଲା ପୋଲିସରେ, ବହୁତ ଗୁଡ଼ାଏ କେସ୍ ମୁଁ ଦେଖିଛି। ସୋ ଆଇ ହାଭ୍ ନେଭର୍ ସିନ୍ ସଚ୍, ଆଇ ହାଭ୍ ହର୍ଡ଼ ଅବାଉଟ୍ ସଚ୍ କେସେସ୍, ଏମିତି କେସ୍ ଶୁଣିଛି କିନ୍ତୁ ଦେଖିନି, କେବେ ଶୁଣି ମାନେ କେବେ ଏକ୍ସପିରିଏନ୍ସ ହେଇନି। ଇଭନ୍ ଆଫ୍ଟର ଦି ଗର୍ଲ ଡାଇଟ୍, ହି ଟ୍ରାଏ ଟୁ ହାଭ୍ ସେକ୍ସ ୱିଥ୍ ହର୍, ଦ୍ୟାଟ୍ ଇଜ୍ ୱିଥ୍ ଦି ଡେଡ୍ ବଡି। ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା ନା ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ, ବୋଥ୍ରା କହିବେ କି କେଉଁଟା ଠିକ୍? ପୋଷାକରେ ସିମେନ୍ କଥା ବି ଏଥିରେ ଉଲ୍ଲେଖ ନାହିଁ। ଲାଗିଥିବା ସିମେନ୍ ଅଭିଯୁକ୍ତ ସରୋଜର ବୋଲି ବୋଥ୍ରା କହିଥିଲେ, କିନ୍ତୁ ଫରେନ୍ସିକ୍ ରିପୋର୍ଟ କହିଲା ସିମେନ୍ର ଗ୍ରୁପିଂ ହୋଇପାରିବ ନାହିଁ। ଯଦି ସିମେନ୍ କାହାର ବୋଲି ପ୍ରମାଣିତ କରିହେବନି, ତେବେ ସରୋଜ ଦୋଷୀ ବୋଲି କେମିତି କହିବେ ବୋଥ୍ରା? ସେହିପରି ରକ୍ତଲଗା ଗାମୁଛା ଉପରେ ଜୋର ଦେଇଥିଲେ ବୋଥ୍ରା, କହିଥିଲେ ପରୀର ତଣ୍ଟି ଚିପି ହତ୍ୟା କରିବା ବେଳେ ନାକରୁ ଯେଉଁ ରକ୍ତ ବାହାରିଥିଲା ସେହି ଗାମୁଛାରେ ପୋଛିଥିଲା ସରୋଜ, ପରେ ଅନେକ ଥର ଧୋଇଥିଲେ ବି ଦାଗ ଯାଇନଥିଲା। କିନ୍ତୁ ବିଡ଼ମ୍ବନା, କନଫେସନାଲ ଷ୍ଟେଟମେଣ୍ଟରେ ଏ ସମ୍ପର୍କରେ କିଛି ବି ଉଲ୍ଲେଖ ନାହିଁ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ପୁରା ମୃତଦେହକୁ ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାରେ ଲୁଚାଇ ରଖିଥିଲା ସରୋଜ, ତାହେଲେ ମୃତଦେହ ଉଦ୍ଧାର ବେଳେ କେମିତି ମିଳିଲା ମାତ୍ର 12ରୁ 14 ଖଣ୍ଡ ହାଡ଼? ବାକି ହାଡ଼ କୁଆଡ଼େ ଗଲା ବୋଲି ପ୍ରଶ୍ନ ହେବାରୁ ବୋଥ୍ରା କହିଲେ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ। ଫାର୍ଷ୍ଟ କନଫେସନ୍ ଆଫ୍ଟର ଦି ଅକରେନ୍ସ, ତେଣୁ ଏଇଟା ହେଉଛି ଦି ରିଲାଏବୁଲ ଏଭିଡେନ୍ସ ବିଫୋର୍ ଦି କୋର୍ଟ, ବିଫୋର୍ ଦି ଟ୍ରାଏଲ କୋର୍ଟ, ପୋକ୍ସୋ ଅଦାଲତରେ ଏଇଟା ରିଲାଏବୁଲ ଏଭିଡେନ୍ସ, ଏଇଟା କ୍ରେଡିବୁଲ ଏଭିଡେନ୍ସ। ଏବଂ ସେମାନେ ଯେତେବେଳେ ଏ କଥାକୁ ଆସି କୋର୍ଟରେ ତାଙ୍କ ସାକ୍ଷ୍ୟ ପ୍ରମାଣ ଦେବେ, ଯେଉଁ 2 ଜଣଙ୍କ ଆଗରେ 160 ଷ୍ଟେଟମେଣ୍ଟ ଦାଖଲ ହେଇଛି, ସେମାନେ ଏ କଥା କହିବେ। ସେମାନେ ଯେତେବେଳେ ତ କହିବେନି ଯେ ସବୁଥିରେ ଦୁଷ୍କର୍ମ ହେଇଛି ବୋଲି ସେ ଆମ ଆଗରେ କହିଛି, ନାକରୁ ବ୍ଲଡ୍ ବାହାରିଲା ବୋଲି ସେ ଆମ ଆଗରେ କହିଛି, କି ଫ୍ରକ୍ରେ ସିମେଣ୍ଟ ଲାଗିଥିଲା ବୋଲି ତ ଆମ ଆଗରେ କହିଛି। ତେଣୁ କେଉଁଠି ନା କେଉଁଠି ତଦନ୍ତରେ ବାଟବଣା ହେଉଛି, ଏଇଟା ମିଛ ପୁରା ଗପଟା ଟିକେ ମାନେ ବୁଝିଛି ନିକି କହିଥିଲା, ଆଉ ଟିକେ ଭଲ ସୁନ୍ଦର ହେଇଥାନ୍ତା, ବର୍ତ୍ତମାନ ଏଇଟା ପୁରା ଗୋଟେ ଗପ ହେଇଯାଇଛି। ଏବେ ବଡ଼ ପ୍ରଶ୍ନ, ସରୋଜର କନଫେସନାଲ ଷ୍ଟେଟମେଣ୍ଟରେ ସିମେଲ ଲଗା ଫ୍ରକ୍ ଓ ଗାମୁଛା କଥା କାହିଁକି ଉଲ୍ଲେଖ ନାହିଁ? ତାହେଲେ ବୋଥ୍ରା ପ୍ରେସମିଟ୍ରେ ଯାହା ସବୁ କହିଥିଲେ ତାହା କ'ଣ କାହାଣୀ? ବୋଥ୍ରା ମିଛ କହୁଛନ୍ତି ନା ଏ କନଫେସନାଲ ଷ୍ଟେଟମେଣ୍ଟ ମିଛ? ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟକୁ ନେଇ କାହିଁକି ଚୁପ୍ ବୋଥ୍ରା? ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଯଦି ବୋଥ୍ରା ଏଭଳି କାହାଣୀ କହିଥାନ୍ତି, ତାକୁ କୋର୍ଟରେ ପ୍ରମାଣ କରିବେ କେମିତି? କେମିତି ପରୀଙ୍କୁ ମିଳିବ ନ୍ୟାୟ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।